ନମସ୍କାର। କଟକ ଜିଲ୍ଲାର ସମସ୍ତ ଅଗ୍ରଣୀ ଚାଷୀ ଭାଇମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା କୃଷି ପାଣିପାଗ ବିଭାଗ ତରଫରୁ ମୁଁ ଦେବାଶିଷ ଜେନା ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ କୃଷି ପାଣିପାଗ ପରିସ୍ଥିତି ରହିଛି, ସେହି ବିଷୟରେ ସମ୍ୟକ ଆଲୋଚନା କରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ। ତ ଆଗକୁ ଯେଉଁ 5 ଦିନ ରହିଛି, ମୁଖ୍ୟତଃ ପାଣିପାଗର ପୂର୍ବାନୁମାନ ଯଦି ଦେଖିବା, ବର୍ତ୍ତମାନ କଟକ ଜିଲ୍ଲାରେ ଆଜି ମୁଖ୍ୟତଃ ପାଗ କିଛି କିଛି ବ୍ଲକରେ ଶୁଷ୍କ ରହିବ ତଥା କମ୍ ବର୍ଷାର ସମ୍ଭାବନା ଅଛି ଏବଂ କାଲିଠୁ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ସମ୍ଭାବନା ଅଛି ଏବଂ ପଶ୍ଚିମ ବ୍ଲକ ଗୁଡ଼ିକରେ କାଲି କିଛି କିଛି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଏହା ସହିତ ଆପଣଙ୍କର କାଲିଠୁ ଯେଉଁ ବର୍ଷା ରହିଛି, ତାହା ଆପଣଙ୍କର ଆସ୍ତେ ଆସ୍ତେ ବୃଦ୍ଧି ସମ୍ଭାବନା ହେବ ଏବଂ ଶୁକ୍ରବାର ଦିନ ମୁଖ୍ୟତଃ ସମସ୍ତ ବ୍ଲକ ଗୁଡ଼ିକରେ ମଧ୍ୟମ ବର୍ଷା ସହିତ ଗୋଟିଏ ଦୁଇଟି ବ୍ଲକରେ ଭାରୀ ବର୍ଷାର ସମ୍ଭାବନା ଅଛି ଏବଂ ଶନିବାର ଦିନ ମଧ୍ୟ ସେପରି ଆପଣଙ୍କର ବର୍ଷାର ବିସ୍ତୃତି ଆସ୍ତେ ଆସ୍ତେ ପୂର୍ବମୁହାଁ ହେବ ଏବଂ ପୂର୍ବ ବ୍ଲକ ଗୁଡ଼ିକରେ ଆପଣଙ୍କର ମଧ୍ୟମ ବର୍ଷା ସହିତ ପଶ୍ଚିମ ବ୍ଲକ ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ମଧ୍ୟ ସମ୍ଭାବନା ଅଛି। ତ ଯଦି ଦେଖିବା, ଶୁକ୍ରବାରର ପ୍ରଭାବ ମାତ୍ରାଧିକ ରହିବ, ଶୁକ୍ରବାର ପ୍ରଭାବ ଅଧିକା ରହିବ। ତା ଅନୁସାରେ ଆପଣଙ୍କର ମୁଖ୍ୟତଃ କୃଷି ଜମିରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ପ୍ରିଭିୟସ୍ ୱିକ୍ ବା ପୂର୍ବ ସପ୍ତାହ ଗୁଡ଼ିକରେ ମଧ୍ୟ ମାଟିରେ ଯେହେତୁ ବତର ରହିଛି, ବର୍ଷା ଜନିତ ବର୍ଷା ପରିସ୍ଥିତି ଥିଲା ଏବଂ ମାଟିରେ ବତର ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ରହିଛି। ତ ସେଥିପାଇଁ ବର୍ଷା ଆଗକୁ ଅଧିକା ରହିବା ହେତୁ ଆପଣଙ୍କର ମାଟିରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଏଇଥିପାଇଁ ଆପଣ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେଉଁ ପ୍ରାକ୍ ଅମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର, ଯାହା ବି ଆପଣଙ୍କର ମୁଗ, ବିରି, ବାଦାମ, ଯଦି ପନିପରିବା ଦେଖିବା ଆପଣଙ୍କର ତରଭୁଜ ହେଉ, ଆପଣଙ୍କର କାକୁଡ଼ି ଜାତୀୟ ପନିପରିବା ହେଉ, ଏଇ ସମସ୍ତ ଫସଲକୁ, ପନିପରିବାକୁ ଆପଣ ଯଥାଶୀଘ୍ର ଅମଳ କରିଦେବା ଉଚିତ ଆଜି ସୁଦ୍ଧା ଏବଂ ଆପଣ ଯେଉଁ ଫଳ ମଧ୍ୟ ରହିଛି, ସେଗୁଡ଼ାକୁ ମଧ୍ୟ ଆଜି ସୁଦ୍ଧା ଅମଳ, ଆମ୍ବ ହେଉ, ଆପଣଙ୍କର କଦଳୀ ହେଉ, ଭଣ୍ଡା ହେଉ, ଏଗୁଡ଼ାକୁ ମଧ୍ୟ ଆପଣ ଅମଳ କରିଦେବା ଉଚିତ। ଏବଂ କାଲି ଆପଣ ଯଦି କାଲିଠୁ ବା ପହରଦିନଠୁ ଆପଣଙ୍କର ମୁଖ୍ୟତଃ ଶୁକ୍ରବାର ଦିନ ପବନର ବେଗ ମଧ୍ୟ ଆପଣଙ୍କର 40ରୁ 50 କିମି ପ୍ରତି ଘଣ୍ଟା ରହିପାରେ କିଛି କିଛି ଜାଗାରେ। ତ ସେଇଥିପାଇଁ ଆପଣଙ୍କର ଯେଉଁଗୁଡ଼ା ସବୁ ଫଳ ବଗିଚା ଅଛି, ସେଇଠି ଆପଣ ଭରା ଦେଇ ରଖିବା ଆବଶ୍ୟକ, ମୁଖ୍ୟତଃ ଭଣ୍ଡା ହେଉ, କଦଳୀ ହେଉ ଏବଂ ଲେମ୍ବୁକୁ ମଧ୍ୟ ଆପଣ ଏବଂ ଆଖୁକୁ ମଧ୍ୟ ଭେଳା ବାନ୍ଧି ଦେବା ଉଚିତ ଏବଂ ଲଟା ଜାତୀୟ ପନିପରିବାରେ ଆପଣ ରଞ୍ଜାକୁ ଭରା ଦେଇକି ଆପଣ ସୁରକ୍ଷିତ କେମିତି ପନିପରିବା ରହିବ, ସେଗୁଡ଼ାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଯେହେତୁ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣଙ୍କ ଜମିରୁ ଅଧିକା ଜଳକୁ ନିଷ୍କାସନ ପାଇଁ ଆପଣ ସିଆର ବା ନାଳିକୁ ଆପଣ ଖୋଲିଦେବା ଉଚିତ, ଯାହାଦ୍ୱାରା କି ଅଧିକା ଜଳକୁ ନିଷ୍କାସନ ହୋଇପାରିବ। ମୁଖ୍ୟତଃ ଜଳମଗ୍ନ ପରିସ୍ଥିତି ଆପଣଙ୍କର ଡାଲି ଜାତୀୟ ଫସଲ ଯଦି ଆପଣ ବୁଣାବୁଣି କରିଥିବେ, ବର୍ତ୍ତମାନ ଯଦି ଅଙ୍ଗୀ ଅବସ୍ଥା ଥିବ, 30 ଦିନ ଥିବ, ସେଠି ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ମକାରେ ମଧ୍ୟ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ପନିପରିବାରେ ମଧ୍ୟ ଜଳମଗ୍ନ ପରିସ୍ଥିତି ପ୍ରଭାବ ପକାଇଥାଏ। ତ ଜମିରୁ ଅଧିକା ଜଳକୁ ନିଷ୍କାସନ ପାଇଁ ଗୁରୁତ୍ୱ ଦେବା ବର୍ତ୍ତମାନ ଆବଶ୍ୟକ ରହିଛି। ଏହା ସହିତ ଆପଣଙ୍କର ପନିପରିବା ତଳି ଯଦି ବୁଣୁଛନ୍ତି, ତାକୁ ଆପଣ ପଲିଥିନ୍ ଦ୍ୱାରା ଘୋଡ଼େଇ ଦେବା ଉଚିତ, ଯାହାଦ୍ୱାରା କି ଭାରୀ ବର୍ଷା ଦ୍ୱାରା ସେଇଟା ଆପଣଙ୍କର ପ୍ରଭାବିତ ହେବ ନାହିଁ। ଏବଂ ଆପଣଙ୍କର ଯେହେତୁ ଜଳମଗ୍ନ ପରିସ୍ଥିତି ରହୁଛି ଏବଂ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକା ହେବାର ସମ୍ଭାବନା ରହିଛି, ଏହା ସହିତ ଆପଣଙ୍କର ତାପମାତ୍ରା ମଧ୍ୟ ବର୍ତ୍ତମାନ କମ୍ ରହୁଛି। ତ ସେହି ପରିସ୍ଥିତିରେ ଆପଣଙ୍କର ପନିପରିବା ଫସଲରେ ଆପଣଙ୍କର ବିଭିନ୍ନ ପ୍ରକାର କବକ ଜନିତ ରୋଗ ହେଉ, ଝାଉଁଳା ରୋଗ ହେଉ, ସଢ଼ା ରୋଗ ହେଉ ଏବଂ ପଚା ରୋଗ ହେଉ ଏବଂ ବିଭିନ୍ନ ପ୍ରକାର ଶୋଷକ କୀଟ ମଧ୍ୟ ସମ୍ଭାବନା ଅଧିକା ରହୁଛି। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବାର ସମ୍ଭାବନା ରହିଛି, ତ ଶୋଷକ କୀଟମାନଙ୍କର ମଧ୍ୟ ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ରହିଛି। ତ ତାକୁ କେମିତି ଆମେ ନିବାରଣ କରିବା, ସେଇଟାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଆପଣଙ୍କର ବର୍ଷା ସରିଲା ପରେ ଆପଣ ଶୁଷ୍କ ପାଗ ଦେଖିକି ତାକୁ ପ୍ରତିକାର କରିବା ଉଚିତ। ଆମର ପାଣିପାଗ ଜନିତ କୃଷି ପାଣିପାଗ ବିବରଣୀ ଯାଉଛି, PDF ଯାଉଛି, ତାକୁ ଓଡ଼ିଆ ଏବଂ ଇଂଲିଶ ଯେଉଁ ବିବରଣୀ ଯାଉଛି, ତାକୁ ଆପଣ ତା ପାଇଁ ନିବାରଣ ପାଇଁ ଅନୁସରଣ କରିବା ଆବଶ୍ୟକ। ଏହା ସହିତ ଆପଣଙ୍କର ଯେଉଁ ଆମେ ମଧ୍ୟମ ଅବଧି ପାଣିପାଗ ଆଗକୁ 5 ଦିନ ପୂର୍ବାନୁମାନ ସହିତ ଆମେ ତା ପରବର୍ତ୍ତୀ ସପ୍ତାହ ଓଡ଼ିଶାରେ କ'ଣ ପାଣିପାଗ ରହିବ ଏବଂ ତାହା ଅନୁଯାୟୀ କୃଷି ପାଣିପାଗ ଉପଦେଶ ଦେଉଛୁ ଏବଂ ବିଭିନ୍ନ ପ୍ରକାର ରୋଗ ପୋକର ପୂର୍ବାନୁମାନ ଜନିତ କ'ଣ ପ୍ରତିକାର କରାଯିବ, ତାର ମଧ୍ୟ ଆମେ ଉପଦେଶ ଆମର ଯେଉଁ PDF ବିବରଣୀ ଯାଉଛି, ସେଥିରେ ଆମେ ଓଡ଼ିଆ ଇଂଲିଶ ମାଧ୍ୟମରେ ତାକୁ ପଠାଉଛୁ। ଆଶା କରୁଛି ସେଇଟାକୁ ଆପଣ ଅନୁସରଣ କରି ଆପଣଙ୍କ କୃଷି କାର୍ଯ୍ୟରେ ଯେଉଁ କୃଷି ପାଣିପାଗ ଉପଦେଶକୁ ଲଗାନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ଧନ୍ୟବାଦ।